ହାଏ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକ ରଚନା କରିଥିଲେ ପ୍ରବନ୍ଧର ତିନିଟି ଅଧ୍ୟାୟ ସମ୍ପର୍କରେ, ଯାହାକି ସମ୍ପୂର୍ଣ୍ଣ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଅଲରେଡ଼ି ଅପଲୋଡ଼ ଅଛି। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ସତ୍ୟମେବ ଜୟତେ, ଯାହାକି ଗୋବିନ୍ଦ ତ୍ରିପାଠୀଙ୍କ ଦ୍ୱାରା ରଚିତ। ସତ୍ୟମେବ ଜୟତେ, ପ୍ରକାରାନ୍ତରରେ କାହାର ପରାଜୟ ବୁଝିବାକୁ ହେବ? ମିଥ୍ୟାର। ସତ୍ୟମେବ ଜୟତେ, ପ୍ରକାରାନ୍ତରରେ ମିଥ୍ୟାର ପରାଜୟ ବୁଝିବାକୁ ହେବ। ସତ୍ୟର ଜୟ, ମିଥ୍ୟାର ପରାଜୟ। ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ବିଜ୍ଞାନ ଶାସ୍ତ୍ର। ବିନୋବାଜୀ କେଉଁ ଭଳି ଭୂଦାନ ଯାତ୍ରା କରିଥିଲେ? ପଦବ୍ରଜରେ ଭୂଦାନ ଯାତ୍ରା କରିଥିଲେ। ପୃଥିବୀ ବା ମାଟିର ଗୋଟିଏ କ'ଣ କେଉଁ ମନ୍ତ୍ର ଅଛି? ପୃଥିବୀ ବା ମାଟିର ଗୋଟିଏ ଆକର୍ଷଣୀୟ ମନ୍ତ୍ର ଅଛି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି? ଷଡ଼ ଇନ୍ଦ୍ରିୟ ବିଷୟରେ ଏକମତ ନହେଲେ ସତ କି ମିଛ ଜାଣିହେବ ନାହିଁ। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକ କହିଛନ୍ତି? ସୂକ୍ଷ୍ମ ମିଥ୍ୟା ଅର୍ଥରେ ବ୍ୟବହୃତ ବୋଲି ଲେଖକ କହିଛନ୍ତି। ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ ସେମାନେ ସତ ମାନୁନାହାନ୍ତି। ପ୍ରତି କେତେ ଭାଗରେ ଜଣେ ସଭ୍ୟ ବୋଲି କରାଯାଇଛି? 15 ଜଣେ ଗୋଟେ ସଭ୍ୟ ବୋଲି କୁହାଯାଇଛି 15 ଭୋଟରେ। ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ ବୋଲି କହିଛନ୍ତି? ଚର୍ଚିଲ। ଲୋକସଭାରେ କୁହାଯାଉଥିବା ମିଥ୍ୟାକୁ ଶାବ୍ଦିକ ଅଯଥାର୍ଥର ଶବ୍ଦ ବୋଲି ଚର୍ଚିଲ କହିଛନ୍ତି। କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଅସୁଅ ବୋଲି ପିଲାଙ୍କୁ ଭଣ୍ଡାଯାଏ? ତାହା ଚିନି ପୁଟ ଦେଇ ତାକୁ ମିଠା ବୋଲି ଠକାଯାଏ। ମାବୃୟାତ ସତ୍ୟମ ପ୍ରିୟତମ, ମାବୃୟାତ ସତ୍ୟମ ପ୍ରିୟତମ କିଏ ବୋଲି କହିଛନ୍ତି? ମୁନି ଋଷିମାନେ। ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ସରକାର ପାଖରେ ପାଟି କରିବା ଲୋକ ଅଧିକ ବୋଲି ଯୁକ୍ତି କରିଛନ୍ତି, ପାଟି କରିବା ଲୋକ। ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ସୋରିଷଟାକୁ ପର୍ବତ ବୋଲି ଲୋକ ପ୍ରମାଣ କରି, ପର୍ବତ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ। ତମର କଥାରେ ସହି ମାରିଦେବା। ସହି ମାନେ କ'ଣ? ସହି ମାନେ ହେଉଛି ହଁ, ସହି ମାନେ ହଁ। ପୁଞ୍ଜୀଭୂତ ଅଶାନ୍ତି ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ପୁଞ୍ଜୀଭୂତ ଅଶାନ୍ତି ଅସନ୍ତୋଷ ବିଶ୍ୱଯୁଦ୍ଧ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଆମର ରାଜନୀତି, ଧର୍ମନୀତି, ଅନ୍ୟ କେଉଁ ନୀତି ସତ୍ୟମେବ ଜୟତେ କଥାଟି ପ୍ରୟୋଗ କରିଛି? ରାଜନୀତି, ଧର୍ମନୀତି ଓ ସମାଜନୀତି ସତ୍ୟମେବ ଜୟ କଥାଟି ପ୍ରଳୟ ବିଜୟ କରିଛି। ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି? ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ ଯାହା ବୋଲି ଯେଉଁ ସବୁ ଜିନିଷ ନିଜ ଆଣକୁ ଟାଣି ନେଉଛି। ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ବୁଦ୍ଧିର ମାରପେଞ୍ଚ ଦ୍ୱାରା ଯୁକ୍ତି ବଳରେ ମିଛକୁ ସତ, ସତକୁ ମିଛ କରିହୁଏ। ମିଛକୁ ସତ, ସତକୁ ମିଛ କରିହୁଏ। ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କହୁଥିଲା? କ'ଣ କରୁଥିଲା? ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ତାହା ମୁଣ୍ଡ ଧରି ଥାନାକୁ ଆସି କହୁଥିଲା, ଏଇ ସେଇ ଏମିତି କଲା, ତେଣୁ ସେ ତାକୁ ହାଣିଦେଲା। ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କଲେ ପୁଲିସର ଲାଠି ମାଡ଼ ଦେଇ ତାଙ୍କୁ ଘର ଘଉଡ଼େଇ ଦିଅନ୍ତି। ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରୁଥିଲେ? ଜୋର ଯାହାର ମୂଳ ତାହାର, ବଳ ଯାହାର ନୀତି ଧରି ଚାଲୁଥିଲେ। କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଉଥିଲା? ବୈଜ୍ଞାନିକ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଉଛି। ଗୋରୀ ଡ୍ରେସ୍ ଡିସୋମା ଦେଶାନ୍ତର କଥା ଭୁଲି, ଗୋରୀ ଡ୍ରେସ୍ ଡିମୋନା ଅଥେଲୋଙ୍କର ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପି ଦେଲେ। କେବଳ ଶରୀର ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା। ଏହା କିଏ କହିଥିଲେ? ଏହା ମହାତ୍ମା ଗାନ୍ଧୀ କହିଥିଲେ। ବୁଦ୍ଧି ଓ ମନର ଜୋର କାହାର ଜୋର ଅଧିକ? ବୁଦ୍ଧି ମନର ଜୋରରୁ ମନର ଜୋର ଅଧିକ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 2 ନମ୍ବର, ଲେଖା ଲେଖକ 1 1 ମାର୍କ ପାଇଁ। ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି? ତାଙ୍କ ଦୁଇଟି ରଚନାବଳୀ ଲେଖ ବା ପ୍ରବନ୍ଧ ନାଁ ଲେଖ। ପ୍ରବନ୍ଧ। ସତ୍ୟମେବ ଜୟତେ ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଗୋବିନ୍ଦ ତ୍ରିପାଠୀ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ବା ରମ୍ୟ ରଚନା ଲେଖନ୍ତି। ତାଙ୍କର ଦୁଇଟି ରଚନା ମଧ୍ୟରେ ବଟୁଆ ଓ କଖାରୁ ଫୁଲ ଅନ୍ୟତମ। ଗୋବିନ୍ଦ ତ୍ରିପାଠୀଙ୍କର ବଟୁଆ ଓ କଖାରୁ ଫୁଲ। ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଅଙ୍କଶାସ୍ତ୍ର, ବିଜ୍ଞାନଶାସ୍ତ୍ର ପ୍ରମାଣ ଅନୁସାରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ, ଅସତ୍ୟ ବୋଲି ଲେଖକ କହିଛନ୍ତି। ପୃଥିବୀରେ ପଡ଼ିବା ଜିନିଷ ମଧ୍ୟ ଗୋଟିଏ ଆକର୍ଷଣୀ ଶକ୍ତି ଅଛି, ଏହାର ଅର୍ଥ? ପୃଥିବୀ ତା'ର ଆକର୍ଷଣୀ ଶକ୍ତି ଦ୍ୱାରା ସବୁକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ପୃଥିବୀରେ ଏକ ଶକ୍ତିମଣ୍ଡଳ ପରି ପୃଥିବୀକୁ ଘେରି ରହିଛି, ସେ ଠିକ୍ ସେପରି ଉପରକୁ ପଡ଼ିବା ଜିନିଷର ମଧ୍ୟ ନିଜର ଗୋଟିଏ ଆକର୍ଷଣୀ ଶକ୍ତି ଅଛି। ସେଇ ଶକ୍ତି ତାକୁ ମଣ୍ଡଳ ପରି ଘେରି ରହିଛି ଓ ଓଜନ ଓ ଦୂରତା ଅନୁସାରେ ଏକ ଶକ୍ତି କମ୍ ବେଶୀ ହୋଇ କାର୍ଯ୍ୟକ୍ରମ ହୋଇଥାଏ। ଗାଡ଼ି ମାଟି ଭିତରେ ପଶି ଗୋଡ଼, ସରି, ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଗୋଟିଏ ଶକ୍ତି କ୍ଷେତ୍ର ତିଆରି ଫଳତଃ ପାଦ ଆଡ଼କୁ ଯାଇଥାଏ। ସେଇ ମାଟିର ଶକ୍ତି ପାଦ ତଥା ଗୋଡ଼ର ଶକ୍ତିଠାରୁ ଅଧିକ, ତେବେ ଗୋଡ଼ ମାଟି ଭିତରକୁ ପଶି ଯାଇଥାନ୍ତା। କେଉଁଟି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ବୁଦ୍ଧି ବଳରେ ପାଦ ଓ ମାଟିର ବିନା ସ୍ପର୍ଶରେ ଚାଲିବା କାମ ହେଉନି ବୋଲି କୁହାଯାଇଛି, ମାତ୍ର ଏହି ବୁଦ୍ଧି ମାରପେଞ୍ଚ ଖାଲି। ବାସ୍ତବ ଉଦ୍ଦେଶ୍ୟ ଗୋଡ଼ ଓ ମାଟି ମଧ୍ୟରେ ପାର୍ଥକ୍ୟ ଏତେ ଯେ ମାଟି ଚାଲୁଥିବା କହିବା ହିଁ ଠିକ୍ ହେବ ତଥା ସତ୍ୟ ହେବ। ପାଟି କରିବା ଲୋକ ବେଶୀ କାହା ହାତରେ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି, ପାଟି କରିବା ଲୋକ ବେଶୀ ଏଠି ସରକାରଙ୍କ ହାତରେ। ଧୋବଲି ଠକ କହିଲେ କ'ଣ ବୁଝ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଧୋବଲି ଠକ କହିଲେ ଯେଉଁମାନେ ଉପରକୁ ଭଦ୍ର ଜଣାପଡ଼ୁଥିବେ, କିନ୍ତୁ ଭିତରେ ଠକ, ଟାଉଟର ଓ ଧପାବାଜ ହୋଇଥିବେ, ସେମାନଙ୍କୁ ହିଁ ବୁଝାଏ ଧୋବଲି ଠକ। ଟାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ? ଶାରୀରିକ, ମାନସିକ, ନୈତିକ ଆଦି କ୍ଷେତ୍ରରେ ମନ ହୃଦୟରେ ଅଶାନ୍ତି, ଅସନ୍ତୋଷ ଦେଖାଦେବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ହୋଇଥାନ୍ତୁ।